ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଟ୍ରୁଲି ଦେଶୀ ଓଡ଼ିଆକୁ। ତାହେଲେ ଚାଲନ୍ତୁ, ଆଜି ଡିସ୍କସନ୍ କରିବା କେଉଁ ବିଷୟରେ? କେଉଁ ବିଷୟରେ? ଆହେ ନୀଳ ଶୈଳ ପ୍ରବଳ ମତ ବାରଣ। ଆଜ୍ଞା ହଁ, ଏଇ ଗୀତର କଣ୍ଟ୍ରୋଭର୍ସି ବିଷୟରେ ଚାଲନ୍ତୁ ଆମେ ଡିସ୍କସ୍ କରିବା, ଯେଉଁଟା ଗାଇଛନ୍ତି କିଏ? ସୋନା ମହାପାତ୍ର। ପୁଣି ରିମେକ୍ କରି ଗାଇଛନ୍ତି ଗୋଟେ, ଆଉ ଗୋଟେ ଲାଇଭ୍ ମାନେ ଗୋଟେ ଶୋରେ ଗାଇଛନ୍ତି। ଯେଉଁଟା ଅରିଜିନାଲ ଗାଇଛନ୍ତି କିଏ? ଭିକାରୀ ବଳ, ଆମର ମାନେ ଗୀତ ସମ୍ରାଟ। ଆଉ ଭକ୍ତ ସାଲବେଗ ଫିଲ୍ମର ଏଇ ଗୀତଟି। ତାହେଲେ ପ୍ରଥମେ ଆମେ ଶୁଣିନେବା ଅରିଜିନାଲ ଗୀତଟି, ତାପରେ ଶୁଣିବା ସୋନା ମହାପାତ୍ର ଗାଇଥିବା ଗୀତଟି, ଆଉ କ'ଣ ସେ ଭୁଲ କଲେ, କ'ଣ ସେ ଠିକ୍ କଲେ, ତାପରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଅରିଜିନାଲ ଗୀତଟା ଆମେ ତ ଶୁଣିଦେଲେ, ଯେଉଁଟାକି ଗାଇଥିଲେ ଗୀତ ସମ୍ରାଟ ଭିକାରୀ ବଳ। ଏବେ ଚାଲନ୍ତୁ ଆମର ଶୁଣିବା ଆମର କୋଉ ବିଷୟରେ ନା ସୋନା ମ୍ୟାଡ଼ାମଙ୍କ ବିଷୟରେ। ଆହେ ନୀଳ ଶୈଳ ପ୍ରବଳ ମାତ ବାରଣ, ପ୍ରବଳ ମାତ ବାରଣ, ପ୍ରବଳ। ମାତ, ମାତ କ'ଣ? ପୁଣି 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 ଆଉଥରେ, ମାତ, ମାତ କ'ଣ ଟିକେ ମୋତେ କହିବେ? ମୋ ଆରତ ନଳିନୀ ବନକୁ କଳ ଦଳନ। କଳ, ପୁଣି କଳ କହିଲ। କରକୁ କଳ ଜମା ହବନି ମ୍ୟାଡ଼ାମ। ସୋନା ମ୍ୟାଡ଼ାମ, ତମେ ହବନି ଜରା, ବୁଝିଲ? ତମେ ଛାଡ଼ି ଦିଅ। ହଉ, ଚାଲ ଗୋଟେ କାମ କରିବା, ଆଗକୁ ଆଉ ଟିକେ ଶୁଣିବା। ଗଜରାଜ ଚିନ୍ତା କଲା ଥାଇ କର ଜଳେନ, ଗଜରାଜ ଚିନ୍ତା କଲା ଥାଇ କର ଜଳେନ। ଚିନ୍ତା କଲା କାଇଁ? ସେମିତି ତ ମୁଁ କିଛି ଶୁଣିନି। ଭିକାରୀ ବଳ କହିଲେ ତ ଡାକିଲା ବା ଡାକ ଦେଲା। ତ ଆପଣ କ'ଣ କହିଲେ? ଚିନ୍ତା କଲା। ପୁଣି କହିଲେ ସିଏ ଲେଖିଲେ, ଭିକାରୀ ବଳ କହିଲେ ଉଦ୍ଧାରିଲେ ଆପଣ, ଆପଣ କହିଲେ ଉଦ୍ଧାରିଲା। ସେ କ'ଣ ତୋର ବନ୍ଧୁ? I like this kind of a Lord. He cares about the animals, he cares about the birds, and he cares about women. Check this song out. Madam, ସେ ଆପଣଙ୍କର ବି କେୟାର କରନ୍ତି। ଆପଣଙ୍କୁ ତ ଆଜିକାଲି ଗୀତ ମିଳୁନି। ଯେଉଁ ପାଇଲେ ଆମର ଓଡ଼ିଆ ଭଲ ଭଲ ଗୀତ ସବୁ, ଆପଣ ତାକୁ ମାନେ କହନ୍ତିନି କ'ଣ, ବକ୍ର ରେଖା କରିକି ଗାଆନ୍ତୁ। ଆମର ଗୀତ ବରାକ ସିଧା ଥାଉ, କିନ୍ତୁ ତମେ ଆପଣ ତାକୁ ବକ୍ର ରେଖା କରି ଗାଆନ୍ତୁ। ନାଇଁ, ପଇସା କମାଇବା ପାଇଁ କିଛି ବି ନାଇଁ। ଯାଉ। ଗୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜନନ, ଗୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜନନ। ମ୍ୟାଡ଼ାମ, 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 ସେଟା ତଳ ନୁହଁ, ସ୍ଥଳ। ମାନେ ସ୍ଥଳେ, ଜାଗାର ନାଁ। ତଳେ ମାନେ ଖଟ ତଳ ନୁହଁ, ଟେବୁଲ ତଳ ନୁହଁ। ଆପଣଙ୍କର କ'ଣ କ'ଣ ତଳ କଥା ବୁଝୁଛନ୍ତି ଆପଣ? ଓହୋ, କେତେ ଭୁଲ କରିବେ ମ୍ୟାଡ଼ାମ। ଏଇଟା ଜନନ ନୁହଁ, ଜଣାଣ। ମାନେ ଭକ୍ତିରେ ଗୋଟେ ଡକାଯାଏ, ତାକୁ ଜଣାଣ କୁହାଯାଏ। ଆପଣ ଗୀତ ବୋଲିବେ ବୋଲି କ'ଣ ଜନନ? ଜନନ ଜାଣିଛନ୍ତି? ଜନନ ମାନେ ହେଲା ପ୍ରଡକ୍ସନ୍, ମାନେ ପିଲା ବଂଶ ବୃଦ୍ଧି କରିବାକୁ ଜନନ କୁହାଯାଏ। ଆପଣ ମ୍ୟାଡ଼ାମ, ଆପଣ ହେବେନି ହେଲା। କୋଟି ବସ୍ତ୍ର ଦେଇ ହେଲେ ଲଜ୍ଜା କଳ ବାରଣ। ମ୍ୟାଡ଼ାମ, ଆପଣଙ୍କୁ କେତେ ଥର କହିବି, ସେଇଟା କଳ ନୁହେଁ, କର, କର, କର ମ୍ୟାଡ଼ାମ, କର। କର ମାନେ କରିବା। ମ୍ୟାଡ଼ାମ, ହେବେନି ଆପଣ, ବୁଝିଲେ? ଦେଖନ୍ତୁ ଭାଇମାନେ, ଆଉ ମୁଁ ସହିପାରିବିନି, କାନ ଆଉ ମୋର ସହୁନି ଆଜ୍ଞା। ଏଥର ଏଇଠୁ ଗୀତ ମୁଁ ବନ୍ଦ କରିଦେବି। ଆଗକୁ ଆପଣ ଶୁଣିଦେବେ, କ'ଣ ଭୁଲ ଭାଲ ଗାଇଛନ୍ତି ଆପଣ ଜାଣିବେ କି ଠିକ୍ ଗାଇଛନ୍ତି ଜାଣିବେ। ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଏତେ କଥା କହିଲେ ଓଡ଼ିଶା ବାଲି, ଏତେ କଥା ଆପଣଙ୍କୁ ଟ୍ରୋଲ୍ କଲେ, ଆପଣ ବିରୁଦ୍ଧରେ କହିଲେ, ମିଡ଼ିଆ ବାଲା ବି କହିଲେ, ଆପଣ ଦୋଷ ମାନୁନାହାନ୍ତି କାହିଁ? କହୁନାହାନ୍ତି, ହଁ, ଭୁଲ ଭାଲ ଟିକେ ଗାଇ ଦେଇଥିଲି। ତଥାପି ମ୍ୟାଡ଼ାମଙ୍କର ମୁହଁ କ'ଣ କମ୍ ଟାଣ? ମ୍ୟାଡ଼ାମ ପୁଣି ଟ୍ୱିଟ୍ କରୁଛନ୍ତି ନା, I will sing like this. ଆହୁରି ଗୀତ କ'ଣ ସବୁ ଗୀତ ଲେଖିଛନ୍ତି, ଆପଣ ଶୁଣିଲେ ଆପଣ କାନ ବଧିରା ହେଇଯିବ ଆଜ୍ଞା। କହିବି ଆପଣ କେଉଁ କେଉଁ ଗୀତ ଗାଇଛନ୍ତି? ହଁ, କେଉଁ କେଉଁ ଗୀତ ଟିକେ ଶୁଣନ୍ତୁ। ମୁଁ ଆଉ ଟିକେ ଆପଣ ମ୍ୟାଡ଼ାମ୍ ପୁଣି ଟ୍ୱିଟ୍ କ'ଣ କରୁଛନ୍ତି, ଟ୍ୱିଟର ବିଷୟରେ ଟିକେ ଆଲୋଚନା କରିଦେବା, ବୁଝିଲେ? ଚାଲନ୍ତୁ ତାହେଲେ ଦେଖିବା ମ୍ୟାଡ଼ାମ୍ ଟ୍ୱିଟ୍ କିଛି କରିଛନ୍ତି, କ'ଣ କହୁଛନ୍ତି, ଏତେ ଟ୍ରୋଲ୍ ହେଲା ପରେ କ'ଣ କହୁଛନ୍ତି ନା କ'ଣ କହୁଛନ୍ତି। ଓଡ଼ିଆ, ଓଡ଼ିଆ ସ୍ପେଲିଂ ମୋତେ ଟିକେ କ'ଣ କହିବେ? ODIA, ଛୋଟ ପିଲାକୁ କହିଦେବ, କିନ୍ତୁ ମ୍ୟାଡ଼ାମ୍ କ'ଣ ଲେଖିଛନ୍ତି? ODIYA। Madam, Odia ଗାନ ସହିତ ଇଂଲିଶ ଗାନ ବି ପଳେଇଗଲା କି? ଓହୋ, ସରି ମ୍ୟାଡ଼ାମ୍। ମ୍ୟାଡ଼ାମ୍ ପୁଣି ଆଉଟ୍ରେ ଟ୍ୱିଟ୍ରେ କ'ଣ କହିଛନ୍ତି ଦେଖନ୍ତୁ। ସେ କୁଆଡ଼େ ଓଡ଼ିଶୀ ଡ୍ୟାନ୍ସର ଯେଉଁ ବେଲ୍ଟ ପିନ୍ଧନ୍ତି, ସେ ବେଲ୍ଟ ପିନ୍ଧିଥିଲେ, କୁଆଡ଼େ ତିଳକ ଚନ୍ଦନ ବି ଲଗେଇଥିଲେ। ଆଚ୍ଛା, ଭଲ କଥା। ଆମେ I appreciate this the kind of things, madam, I appreciate. ଆଚ୍ଛା, ଚାଲନ୍ତୁ ଆଗକୁ ଦେଖିବା ମ୍ୟାଡ଼ାମ୍ ଆଗକୁ ପୁଣି କ'ଣ ଆଉ ଟ୍ୱିଟ୍ରେ କହିଛନ୍ତି। ଏଇ ଟ୍ୱିଟ୍ରେ ମ୍ୟାଡ଼ାମ୍ କହୁଛନ୍ତି, "ଓଏ shut up shut up" କହିଛନ୍ତି ଆମକୁ, ମାନେ କହୁଛନ୍ତି ମୁହଁ ଚୁପ୍ ରଖ, ମୁଁ ମୋର ଯାହା କରିବି, ମୁହଁ କିନ୍ତୁ ତୁମେ ଚୁପ୍ ରଖିବ। ଆଣ୍ଡ your ଇଲିଟ୍ରେଟ୍ସ, ଇଲିଟ୍ରେଟ୍ସ କ'ଣ ହୋଇଥାଏ ମ୍ୟାଡ଼ାମ୍? ଇଂଲିଶ ଜ୍ଞାନ ହିଁ ପଳେଇଗଲା। ଇଲିଟ୍ରାସି ହୋଇଥାଏ, ଇଲିଟ୍ରେଟ୍ସ ହୋଇନଥାଏ। ଇଲିଟ୍ରେଟ୍ସ ମାନେ ମୂର୍ଖ କି ମୂର୍ଖ ତା କୁହାଯାଏ, ମୂର୍ଖ କୁହାଯାଏନି ମ୍ୟାଡ଼ାମ୍। Your ଇଲିଟ୍ରେଟ୍ସ ମାନେ କ'ଣ? Your ମୂର୍ଖ, ଇଲିଟ୍ରାସି ହେଇଥାଏ ମ୍ୟାଡ଼ାମ୍। ଇଂଲିଶ ଜ୍ଞାନ ହିଁ ଭୁଲିଗଲେ। ପୁଣି ମ୍ୟାଡ଼ାମ୍ ଲାଷ୍ଟକୁ ପୁରା ଧମକ ଦେଇଛନ୍ତି ଦେଖନ୍ତୁ। କହିଛନ୍ତି, ଯଦି ତମେ ମାନେ ମୋ ଟାଇମ୍ ଲାଇନ୍ ଆସି ଏମିତି ମୋତେ ଟ୍ରୋଲ୍ କରିବ ଆଉ ଟ୍ରୋଲ୍ କରିବା ବନ୍ଦ ନ କରିବ, ତାହେଲେ I will go naked. Madam naked ହେଇଯିବେ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ଉଲଗ୍ନ କ'ଣ ପାଇଁ ହେବେ? ଆମେ ତ ସେ କଥା କିଛି କହିନୁ। ପୁଣି କହିଛନ୍ତି କ'ଣ, ଆପଣ ମୁଁ ଆଉ ଉଲଗ୍ନ ହେଇଯିବି, ପୁଣି ମୋର ଚଣ୍ଡୀ ରୂପ ଆପଣଙ୍କୁ ଦେଖେଇଦେବି, ମାନେ ମୋର ଟ୍ରୁ ସାଇଡ଼୍। ମାନେ ଆପଣ ଭଲ ସାଇଡ଼୍ ଏବେ ଦେଖାଉଥିଲେ, ହେଁ, ମାନେ ଏଇ ଯେଉଁ ସବୁ ଦେଖାଉଛନ୍ତି ଭଲ ସାଇଡ଼୍, ଆହୁରି ଆପଣ ଖରାପ ସାଇଡ଼୍ ଅଛି। ମ୍ୟାଡ଼ାମ୍, ଆପଣଙ୍କ ଜୁହାର, ଆପଣ ପାଦୁଳିଟେ ମିଳିବ କି? ମୁଁ ଏତେ ମୋର ଟ୍ରୁ କଲର୍ କାହିଁ ଦେଖିବାକୁ ଚାହୁଁ ସମସ୍ତଙ୍କୁ? ପୁଣି ମ୍ୟାଡ଼ାମ୍ କ'ଣ କହିଲେ ଦେଖନ୍ତୁ। ମ୍ୟାଡ଼ାମ୍ କହିଲେ, ମୁଁ ଖାଲି ଓଡ଼ିଆରେ ଆହେ ନୀଳ ଶୈଳ ନୁହଁ, ମୁଁ ଚେନ୍ନାଇରେ କ'ଣ ତାମିଲ, ମାନେ ତାମିଲ ଭାଷାରେ ବି ଗୀତ ଗାଇଛନ୍ତି, କ'ଣ ନନ୍ଦିନୀ, ଭୋଜପୁରୀ ସଙ୍ଗ୍ ବି ଗାଇଛନ୍ତି। ମ୍ୟାଡ଼ାମ୍, ଆପଣ ଗାଉନାହାନ୍ତି, ଆପଣଙ୍କୁ ଗୀତ ଫୀତ ମିଳୁନି, ଆପଣ ଯାହା ତାହା ଗୀତ ଗାଉନାହାନ୍ତି। ଆମ ଓଡ଼ିଆ ଭାଷାକୁ କାହିଁକି ଏମିତି ଭଲ ପାଇକି ନଷ୍ଟ କରୁଛନ୍ତି କହିଲେ ଟିକେ, ସଂସ୍କୃତିକୁ? ନା, ଆପଣ ଗାଆନ୍ତୁ, ଟିକେ ଠିକ୍ ଭାବରେ ଗୀତ ଗାଆନ୍ତୁ, ଟିକେ ଭକ୍ତିର ସହିତ ଗାଆନ୍ତୁ, ଟିକେ ଭଲ ପାଇ ଗାଆନ୍ତୁ, ପଇସା ପାଇଁ କିଛି। ମ୍ୟାଡ଼ାମ୍, ଆପଣ ଯଦି ଏ ଭିଡ଼ିଓଟା ଆପଣ ଯଦି ନ ଦେଖିଛନ୍ତି ପୁଣି, ଆଚ୍ଛା ମ୍ୟାଡ଼ାମ୍, ପୁଣି ମୋ ଭିଡ଼ିଓ ଦେଖିଲେ ଆହୁରି ମୋତେ ଶୋଧିବେ। ଚଳିବ ମ୍ୟାଡ଼ାମ୍, ମୁଁ ଏମିତି ବହୁତ ସୋଦା ଖାଉଛି ଆଉ ଟିଚର୍ ମାନଙ୍କଠୁ ବି ବହୁତ ସୋଦା ଖାଉଛି। ଆପଣ କହିଲେ କ'ଣ, ମୁଁ କିଛି ଫରକ ପଡ଼ିବନି, ହେଲା ମ୍ୟାଡ଼ାମ୍। ଆଚ୍ଛା, ଏ ତ ମ୍ୟାଡ଼ାମଙ୍କର ଟ୍ୱିଟ୍ ବିଷୟରେ ଡିସ୍କସନ୍ କରିଦେଲେ। ତର ଶେଷ କଥା କହିଦେବା ଆଉ ରଖିଦେବା। ଆଉ ମ୍ୟାଡ଼ାମଙ୍କ କଥା ସହି ହେବନି ଆଜ୍ଞା। କ'ଣ କହିବି ମ୍ୟାଡ଼ାମ୍? ମ୍ୟାଡ଼ାମ୍ ପଇସା ପାଇଁ କିଛି ବି କରୁଛନ୍ତି। ହଁ ମ୍ୟାଡ଼ାମ୍, ମାନେ ଗୀତ ଗାଇଲେ ଭଲ କଥା, ଫରେନ୍ରେ ଯାଇ ଗୀତ ଗାଇଲେ, କିନ୍ତୁ ଏମିତି କରି ଗାଇବେ, କଳ କରକୁ କଳ, ମାତକୁ ମତକୁ ମାତ, ପୁରା ମାନେ କଦର୍ଯ୍ୟ କରିକି। ମ୍ୟାଡ଼ାମ୍, ଆପଣ ଗୀତ ଗାଆନ୍ତୁ। ଆମେ ଜାଣିଛୁ ଆପଣଙ୍କୁ ଫିଲ୍ମରେ ଏବେ ଗୀତ ମିଳିବାକୁ ଚାନ୍ସ ମିଳୁନି। ଆପଣ କରି ଆଡ଼ୁ ସାଡ଼ୁ ଯେ ସବୁ ଗୀତ ଗାଉଛନ୍ତି, ତାଙ୍କ ଗୀତକୁ ଆଉ ଥରେ ମାନେ କଭର କରୁଛନ୍ତି। ଆପଣ କରନ୍ତୁ, କିଛି ନାହିଁ। ଲୋକମାନେ ଯଦି ଭଲ ପାଉଛନ୍ତି, ଭଲ ପାଉଥିବେ, ଆପଣ କରନ୍ତୁ, କିନ୍ତୁ ଆମ ଗୀତକୁ ଟିକେ ଭଲସେ ଟିକେ ପ୍ରେମ, ମାନେ ପ୍ରେମ ଟିକେ ଭଲ ପାଇ ଗାଆନ୍ତୁ। ଏତିକି କହିକି ମୁଁ ଟ୍ରୁଲି ଦେଶୀ ଓଡ଼ିଆର ଆଡ଼ମିନ୍। ଜୟ ଜଗନ୍ନାଥ। ଆଉ ହଁ, ଶେଷରେ କହୁଛି, ଟିକେ ଭିଡ଼ିଓକୁ ସେୟାର କରିଦେବେ, କାଳେ ଏମିତି ଯାଉ ଯାଉ ସେୟାର ହଉ ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିବ ଆଉ ମ୍ୟାଡ଼ାମ୍ ବି ଶୁଣିଦେବେ ଆମ କଥା। ରହୁଛି, ନମସ୍କାର।